ମୁଣ୍ଡ ଅବସ୍ଥା ନାହିଁ ମୋ ଦେଖ ପୁରା ଭିଜିକି ରହିଛେ। ରଥ ଯାଇଥିଲ ଚପଲ ବି ଭୁଲି ଯାଉଛି ଆମକୁ ପିନ୍ଧିକି ପଳେଇ ଯାଇଥିଲି ଭିତରକେ ହେଲେ ଶ୍ରାବଣ ଆଷାଢ଼ରେ ତ ବର୍ଷା ହେବାର ବର୍ଷା ନାହିଁ ଥିଲେ ବୋଇଲେ ନାଇଁ ଆଜି ଟିକେ ନାହିଁ ଥିଲେ। ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ନ୍ୟୁ ବ୍ଲଗ୍। ଆଜି ସଂକ୍ରାନ୍ତି ଲାଗି ମନ୍ଦିର ବାହାରିଛି ଏପଟେ ବର୍ଷା କାଲି ତ ରଥ ବି ଦେଖି ଯାଇ ନାହିଁ ହେଲା ହଁ ମୁଁ ଗାଧେଇଲି ନ କେଟୁନି ଚୁଆ ବର୍ଷାରେ ଗାଈ ବଲଦ ବି କୁଆଡ଼େ ଚରି ଯାଇ ନାଇଁ ପାରୁ। ଏପଟେ ଆମର ବି ଆଜି ବନ୍ଧା ହେଇଛେ ମୁଁ କେତେବେଳେ ବାହାରି ସାରିଲିନ ହେଲେ ବର୍ଷା ଛାଡ଼ିଲେ ତ ମନ ଆସ ତମେ ମନ୍ଦିର ଯିବା ଆସ ମନ ବର୍ଷା ପାଣି ପଡ଼ିଗଲା ସେ କ୍ୟାମେରା ସାଇଡ଼ରେ ପଡ଼ିଯାଇଛି ପାଣି ରଥ ଯାଇଥିଲ ମୁଁ ତ ଯାଇନା ଖୋଲିବ ଆଡ଼ିକେ ବର୍ଷା ବି ନାଇଁ ଖାଲି ପୁରା ଆଜି ଯେମାନେ ଆଇଛନ୍ ସାର୍ ସବୁ ଭକ୍ତ ଯାକ ସଞ୍ଜ ଆଜି ଯେମାନେ ଆଇଛନ୍ ସବୁ ଏତେ ଭକ୍ତ ଯାକ ଭିଜି ଯାଇଛନ୍ ନା ଚପଲ ବି ଭୁଲି ଯାଉଛି ଆମକୁ ପିନ୍ଧିକି ପଳେଇ ଯାଇଥିଲି ଭିତରକେ ହାଫ୍ରୁ କି ଫୁଲ୍ରୁ ଆଜି ହେଇକି ମୁଁ ତାର ଫଟୋ ହେବାର ଅଛି ଗୀତ ଦେଖୁଛି ଆମ ନହେଲେ ତୁ ଆସିଲେ କେହି ଫଟୋଟେ ବି ନାହିଁ ମୁଣ୍ଡ ଅବସ୍ଥା ନାହିଁ ମୋ ଦେଖ ପୁରା ଭିଜିକି ରହିଛେ। ବର୍ଷା ନାହିଁ ଥିଲା ଟିକେ ଭଲ ହେଇଥିଲା। ବର୍ଷା ନାହିଁ ଥିଲେ ବୋଇଲେ ଶ୍ରାବଣ ଆଷାଢ଼ରେ ତ ବର୍ଷା ହେବାର ବର୍ଷା ନାହିଁ ଥିଲେ ବୋଇଲେ ନାଇଁ ଆଜି ଟିକେ ନାହିଁ ଥିଲେ ଆଜି ଟିକେ ଭଲ ହେଇଥିଲା। ଠିକ୍ ଠାକ୍ ହେଉଛି କ୍ୟାମେରା ଖାଲି ଭିଜିବା କଥା ବେ ମେଘ ଛାଡ଼ିଲା ବେ ସଞ୍ଜ ଫଟୋ ହେଉଛି କାମ ଚାଲେ ଟିକେ ଯିବାର ଅଛେ ଚାଲି କାହିଁ